ମନେ ପଡିଲା ମୋ ବୁନ୍ଦା ଚାପ୍ଟର 3 ପରେ ଏବେ ଦେଖା ହଉଛି କେମିତି ଅଛ ସେଠାରେ ଦେଖ ଏକ ବଗିଚା ଅଛି ଚାଲ ଟିକେ ସେ ବଗିଚାରେ ବୁଲିବା ଏଠାରେ ମାଳି କାକା ଚାରାକୁ ପାଣି ଦେଉଛନ୍ତି ଦେଖ ତାଙ୍କର ଉଦ୍ୟାନରେ ଫୁଲଗୁଡ଼ିକ କିପରି ହସୁଛନ୍ତି କିନ୍ତୁ ଏ କ'ଣ ସଡ଼କ ପାର୍ଶ୍ୱରେ ଯେଉଁ ଫୁଲ ରହିଛି ତାହା ତ ଝାଉଁଳି ଗଲାଣି କ'ଣ ତୁମେ ଜାଣିଛ କି ଏପରି କାହିଁକି ହେଉଛି ଏହି ଫୁଲକୁ ପାଣି ଦେବା ପାଇଁ କେହି ନାହାନ୍ତି ଏମାନେ ବର୍ଷାର ଅପେକ୍ଷା କରୁଛନ୍ତି ସେହିପରି ସଡ଼କ ପାର୍ଶ୍ୱରେ ଯେଉଁ ଗଛ ତୁମେ ଦେଖୁଛ ତାକୁ ମଧ୍ୟ ସବୁବେଳେ ପାଣି ମିଳେ ନାହିଁ ସେମାନେ ମଧ୍ୟ ବର୍ଷାର ଅପେକ୍ଷାରେ ରହିଥାନ୍ତି ଗୋଟେ ଭଲ କଥା କହିବି ଆଜି ବର୍ଷା ହେବାର ଅଛି ଆଜି ଏମାନେ ବହୁତ ଖୁସି ହେବେ ଆଚ୍ଛା ପିଲାମାନେ ଏବେ କୁହ ପଶୁମାନେ କେଉଁଠାରୁ ପାଣି ପାଇଥାନ୍ତି ଜଙ୍ଗଲର ପଶୁମାନେ ନଦୀ ବା ପୋଖରୀରୁ ସେମାନଙ୍କର ଶୋଷ ମେଣ୍ଟେଇଥାନ୍ତି ଏଠାରେ ମଧ୍ୟ ବର୍ଷାର ଗୁରୁତ୍ୱ ରହିଛି କାରଣ ବର୍ଷା ଦ୍ୱାରା ହିଁ ପୋଖରୀ ହ୍ରଦ ଆଦି ପୂରଣ ହେଇଥାଏ ସହରୀ ପଶୁମାନଙ୍କୁ ସର୍ବଦା ନଦୀ ବା ପୋଖରୀ ମିଳିନଥାଏ ତେଣୁ ସେମାନେ ଖାଲି ଥିବା ସ୍ଥାନ ଗୁଡିକରୁ ପାଣି ପିଇଥାନ୍ତି କ'ଣ ତୁମେ କେବେ ଧ୍ୟାନ ଦେଇଛ କି ତୁମର ଆଖପାଖରେ ଥିବା କୁକୁର ବିଲେଇ ଓ ଚଢେଇ ମାନେ କେଉଁଠାରୁ ପାଣି ପିଉଛନ୍ତି କେତେ ଭଲ ହେବ ଯଦି ଆମେ ଆମର ଘର ବାହାରେ ଏକ ପାତ୍ରରେ ପାଣି ରଖିବା ଯେଉଁଥିରୁ ପକ୍ଷୀ ଓ ପଶୁ ଆରାମରେ ପାଣି ପିଇ ପାରିବେ ଆରେ ଆରେ ବାଃ ବର୍ଷା ହେବା ଆରମ୍ଭ ହେଇଗଲା କେତେ ସୁନ୍ଦର ଦୃଶ୍ୟ ନା ଆକାଶକୁ ଦେଖିବା ଯେତେବେଳେ ବର୍ଷା ହୁଏ ସେତେବେଳେ ଆକାଶରେ ଅନେକ ଗୁଡିଏ ପରିବର୍ତ୍ତନ ଆସିଥାଏ ନୀଳ ଆକାଶ ବାଦଲରେ ଘୋଡ଼େଇ ହେଇଯାଇଥାଏ ଯେତେବେଳେ ବାଦଲ ବର୍ଷିବାକୁ ଯାଉଥାଏ ସେତେବେଳେ ତାହା କଳା ହେଇଯାଇଥାଏ ବେଳେ ବେଳେ ତୀବ୍ର ବର୍ଷା ସହିତ ଆକାଶରେ ବିଜୁଳି ମଧ୍ୟ ଚମକିଥାଏ ଆଉ ବେଳେ ବେଳେ ଯଦି ବର୍ଷା ସହିତ ସୂର୍ଯ୍ୟ ମଧ୍ୟ ଆକାଶରେ ଦେଖାଯାଏ ତେବେ ଇନ୍ଦ୍ରଧନୁ ସୃଷ୍ଟି ହେଇଥାଏ ବର୍ଷା ଆସିଲେ ଗଛ ବୃକ୍ଷ ଓ ପଶୁପକ୍ଷୀମାନେ ତ ଖୁସି ହୁଅନ୍ତି କ'ଣ ତମେ ଭାବି ପାରୁଛ ଏହା ସହିତ ଆଉ କେଉଁମାନେ ଖୁସି ହେଇଥାନ୍ତି ଚାଷୀମାନେ ବହୁତ ଚାଷୀଙ୍କର ଫସଲ ବର୍ଷା ଉପରେ ନିର୍ଭର କରିଥାଏ କିନ୍ତୁ ବର୍ଷା ଦ୍ୱାରା ବେଳେ ବେଳେ ସମସ୍ୟା ମଧ୍ୟ ଦେଖାଯାଏ କ'ଣ ତୁମେ ଭାବି ପାରୁଛ କିପରି ଚାଷୀମାନଙ୍କର ହିଁ କଥା ଭାବ ପିଲାମାନେ ଯଦି ଆବଶ୍ୟକତା ଠାରୁ ଅଧିକ ଅଦିନରେ ବର୍ଷା ହୁଏ ତେବେ ଫସଲ ଖରାପ ହେଇଯାଏ ବର୍ଷା ଦ୍ୱାରା ମାଟିରେ ହେଇଥିବା ଘର କ୍ଷତିଗ୍ରସ୍ତ ହେଇଥାଏ ସହରରେ ଯେଉଁ ଲୋକମାନେ ରାସ୍ତାରେ ରୁହନ୍ତି ସେମାନେ ତ ବର୍ଷା ଦ୍ୱାରା ବହୁତ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି ରାସ୍ତା ଜାମ୍ ହେଇଯାଏ ଓ ଗାତ ସୃଷ୍ଟି ହୁଏ ଦେଖ ଏବେ ବର୍ଷା ବନ୍ଦ ହେଇଗଲା ଏଇ ଦେଖ କାଗଜର ଡଙ୍ଗା ନେଇ ରାଧା ଓ ରବି ଘରୁ ବାହାରି ଆସିଛନ୍ତି କ'ଣ ତୁମେ କାଗଜ ଡଙ୍ଗା କରିବା ଜାଣିଛ ଯଦି ହଁ ତେବେ ନିଶ୍ଚିତ ରୂପେ ଏହାକୁ ତିଆରି କରି ବର୍ଷା ପାଣିରେ ଭସାଇବ ଓ ଆଜିର କଥାକୁ ମନେ ପକାଇବ ଆଜି ଆମେ ଶିଖିଲୁ ବର୍ଷା ବିଷୟରେ ଆମେ ଜାଣିଲୁ ଯେ ଗଛ ବୃକ୍ଷ ଓ ପଶୁମାନଙ୍କ ପାଇଁ ବର୍ଷା କେତେ ଆବଶ୍ୟକ ଅଟେ ଆମେ ଏହା ମଧ୍ୟ ଜାଣିଲୁ ଯେ ଚାଷୀମାନେ ବର୍ଷା ଉପରେ ନିର୍ଭରଶୀଳ ଅଟନ୍ତି ବର୍ଷା ଆସିଲେ ଆକାଶରେ ଅନେକ ପରିବର୍ତ୍ତନ ହେଇଥାଏ ବାଦଲ ସହିତ ବିଜୁଳି ଓ ଇନ୍ଦ୍ରଧନୁକୁ ଦେଖିବାକୁ ମିଳିଥାଏ ବର୍ଷା ଦ୍ୱାରା କିଛି ସମସ୍ୟା ମଧ୍ୟ ଦେଖାଯାଏ ପିଲାମାନେ ବିଶେଷ ଭାବରେ ଧ୍ୟାନ ରଖିବା ଆବଶ୍ୟକ ଯେ ସେମାନେ ବର୍ଷାରେ ଭିଜିବେନି ରୋଗରୁ ନିଜକୁ ସୁରକ୍ଷିତ ରଖିବେ ହଉ ଏବେ ମୁଁ ଯାଉଛି ଟାଟା